ନମସ୍ତେ, ଶୁଭ ସନ୍ଧ୍ୟା। ତ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ସପ୍ତମ ଅନୁଚ୍ଛେଦକୁ। ତ ଅନୁଚ୍ଛେଦର ନାଁ କ'ଣ ରହିଛି ନା ସର୍ବ। ତ ଅନୁଚ୍ଛେଦର ନାଁକୁ ଦେଖି ସମସ୍ତେ ଆମେ ଜାଣିପାରୁଥିବା ତ କୋଉ ଟପିକ ବିଷୟ ଥିବ। ସର୍ବସଂହା ଅର୍ଥ କ'ଣ ପ୍ରାରମ୍ଭିକ ସମୟରେ ଜାଣିଦବା। ତ ଏଇ ଯୋଉ ସର୍ବସଂହା ବୋଲି ଲେଖା ହେଇଛି, ଏଇ ସର୍ବସଂହା ଶବ୍ଦର ଅର୍ଥ ହଉଛି ସର୍ବ ଅର୍ଥ ସବୁ କିଛି, ସହା ଅର୍ଥ ହଉଛି ଯିଏ ସହନ କରୁଛି। ଅର୍ଥାତ୍ ଯିଏ ସବୁ କିଛିକୁ ସହନ କରୁଛି, ତାହାକୁ ଆମେମାନେ କ'ଣ କହିଥାଉ ନା ସର୍ବସଂହା ବୋଲି କହିଥାଉ। ବୁଝିପାରିଲେ ସମସ୍ତେ? ପ୍ରଥମ ଶବ୍ଦ ରହିଛି ସର୍ବ। ସର୍ବ ଅର୍ଥ ହଉଛି ସବୁ କିଛି ଏବଂ ସହା ଅର୍ଥ ହଉଛି ଯିଏ ସହନ କରୁଛି। ଯିଏ ସବୁ କିଛିକୁ ବୋଲି କହୁଛନ୍ତି ନା ସର୍ବସଂହା ବୋଲି କହୁଛନ୍ତି। ତ 7 ନମ୍ବର ଅନୁଚ୍ଛେଦ ଅଛି ଇଏ ଦଶମ ଶ୍ରେଣୀର। ତ ଜାଣିବା ସର୍ବସଂହା ପ୍ରଥମେ ତାହେଲେ କାହାକୁ କୁହାଯିବ? ଯିଏ ସବୁ କିଛି ସହନ କରୁଛି। ତାହେଲେ କିଏ ସହନ କରୁ ସବୁ କିଛି ନା ଯଦି ସବୁ କିଛି ଯଦି କିଏ ସହନ କରୁଛି, ତାହେଲେ ସିଏ ହଉଛନ୍ତି ମାତା। ଆମେ ଦେଖିଥିବା, ଆମେ ଯେତେ ଘରେ ଅଳି ଅଝଟ କରୁଛନ୍ତି, ସେ ସବୁ ଦୁଃଖ କଷ୍ଟକୁ ମା କଣ କରନ୍ତି? ସହନ କରିନେଇଥାନ୍ତି। କିନ୍ତୁ ମାଙ୍କର ମଧ୍ୟ ସହନ କରିବାର ଗୋଟେ ହେଇଛି ଲିମିଟ ଥାଏ। ତାହାପରେ ସିଏ ମଧ୍ୟ କଷ୍ଟକୁ ଆଉ ସହନ କରିପାରନ୍ତି। ତଥାପି ଏଇ ସଂସାରରେ ଜଣେ ଏଇଭଳି ଦେବୀ ଅଛନ୍ତି, ଯିଏକି କଣ କରନ୍ତି ନା ଆମ ସମସ୍ତର କଷ୍ଟକୁ ସହନ କରିଥାନ୍ତି। ଆଉ ସିଏ ହେଉଛନ୍ତି ଭୂଦେବୀ ବା ଧରିତ୍ରୀ ବା ପୃଥିବୀ। ପୃଥିବୀକୁ ଆମେ ଯେତେ କଷ୍ଟ ଦେଲେ ମଧ୍ୟ ସେ ସବୁ କଷ୍ଟକୁ ଆରାମସେ ସହନ କରିଦଉଛନ୍ତି। ଆଉ ଯେପରିକି ଆମେ ଆମର ନିଜସ୍ୱ ସ୍ୱାର୍ଥ ପାଇଁ ଭୂମିକୁ ବିଭିନ୍ନ ପ୍ରକାର ବ୍ୟବହାର କରୁଛନ୍ତି। ଘର ତିଆରି କରୁଛନ୍ତି, ଏଠି ନଳକୂପ ଖୋଳୁଛନ୍ତି, ଭୂମି ଉପରେ ସାଇକେଲ, ଗାଡି ସବୁ କିଛି ଚଲାଉଛନ୍ତି। ଯଦି ଏଇ ସବୁ ଜିନିଷ ଯଦି ଆମ ଉପରେ କିଏ କରିଥାନ୍ତା, ଆମକୁ ତ ବହୁତ କଷ୍ଟ ହେଇଥାନ୍ତା। ଆମେ ତ ଏଇ ସବୁ ସହନ କରିପାରିନଥାନ୍ତେ। କିନ୍ତୁ ଏଇ ସବୁ କଷ୍ଟକୁ ଭୂମି ଯେହେତୁ ସହନ କରୁଛି, ଏଣୁ ତାକୁ କଣ କୁହାଯାଇଛି ନା ସର୍ବସହା ବୋଲି କୁହାଯାଇଛି। ଏହାର ପ୍ରକୃତ କାରଣ କଣ ଥିଲା ଏବଂ କେଉଁ କାରଣରୁ ଭୂମିକୁ ସର୍ବସହା ବୋଲି କୁହାଗଲା, ଏଇ ସବୁ ବିଷୟରେ ଆଜି ଆମେ ଏଠି ଡିସ୍କସନ କରିବା। ତ ୟା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଆପଣମାନେ ଯଦି ଏଇ ପାଠଟିର ପୁରା ସାରାଂଶ ନୋଟ୍ ପିଡିଏଫ୍ ଚାହୁଁଛନ୍ତି ପିଡିଏଫ୍ ରୂପରେ, ତାହେଲେ ଏଠି ଡିସ୍କ୍ରିପସନ ହ୍ୱାଟ୍ସଆପ୍ ଗ୍ରୁପ୍, ସେଠି ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣ ସେଠୁ ଆପଣମାନଙ୍କୁ ସବୁ ପାଠର 10th କ୍ଲାସର ସମେଟିଭ୍ 2 ପାଇଁ, ପରୀକ୍ଷା ପାଇଁ ଯେତେ ସବୁ ପାଠ, ସବୁ ପାଠର ପିଡିଏଫ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିଯିବ। ତ ଟିଏଲ୍ଏମ୍ ପାଇଁ ଯଦି ଶିକ୍ଷକ କେହି ଅଛନ୍ତି, ତାହେଲେ ସେମାନେ ଏଠି ଜଏନ୍ ହେଇପାରିବେ। ସେମାନଙ୍କ ପାଇଁ ଗ୍ରୁପ୍ ଅଛି। ତ ଫଟାଫଟ ଯେଉଁମାନେ ଛାତ୍ରମାନେ ଅଛନ୍ତି, ସେମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହାର ଫାଇଦା ପାଇପାରିବେ। ତ ଦେଖନ୍ତୁ କ'ଣ ଦେଇଛି ନା ପ୍ରାରମ୍ଭିକ ସମୟରେ ମୁଁ ପାରାଗ୍ରାଫଟିକୁ ଭଲ ଭାବରେ ପଢି ଦଉଛି। ସମସ୍ତେ ବହିଟିକୁ ଭଲ ଭାବରେ ଦେଖନ୍ତୁ। ଯାହା ପାଖରେ ବହି ନାହିଁ, କେବଳ ମୋବାଇଲକୁ ମଧ୍ୟ ଦେଖିପାରିବେ। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ଭୂଦେବୀಂ ପବନಂ ଚ ସମାହୂୟ ବର ପ୍ରାର୍ଥନାୟ ଆହ। ତତ୍ଶ୍ରୁତ୍ୱା ଆକାଶः ଅବଦत्, ପ୍ରଭୁ, ମମ ସ୍ଥିତି ସର୍ବୋପରି ଭବତୁ। ତତଃ ସୂର୍ଯ୍ୟ ଆକାଶಂ ନ୍यूनतरं कर्तुं तस्य वक्षसि विचरणार्थम् अभिललास। बारिदो अपि ततोऽधिको भवितुं सूर्य आच्छादनशक्तिम् अकामयत्। पुनश्च वायु एतत् सर्वं विलोक्य ब्रह्माणम् उक्तवान्, नाथ, सम्प्रति बारिदः सर्वशक्तिमान् सञ्जातः, अतस्तं डययितुं मे तादृशी शक्ति भवतः कृपया अस्तु। ब्रह्मा एतेषां सर्वे एतेषां प्रार्थनां पूरयित्वा अन्ते भूदेवीम् अवदत्, क्षम्यतां, पृष्टवान्, देवी, तव या कामना अस्ति, निशङ्क प्रकाशय। भूदेवी सविनयम् उवाच, विभो, मम नास्ति तादृशी काचित् कामना, अतः यथा ते रोचते भवान् प्रयच्छतु, स्वीकरोमि। ତ ଦେଖିବା, ଏଇ ତ ପାରାଗ୍ରାଫଟିକୁ ପଢିଲେ, ବର୍ତ୍ତମାନ ସମୟରେ ଏଇ ପାରାଗ୍ରାଫର ଅର୍ଥ କ'ଣ ରହିଛି ଜାଣିବା। ଏଠି ଦେଖିପାରୁଥିବେ, କିଛି ଶବ୍ଦକୁ ମୁଁ ବ୍ଲୁ କଲର ଲେଖିଛି। ଏଇ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବାକୁ ଆପଣମାନେ ଚେଷ୍ଟା କରନ୍ତୁ, କ'ଣ କ'ଣ ଶବ୍ଦର ଅର୍ଥ ରହିଛି। ଦେଖି, ପ୍ରାରମ୍ଭିକ ସମୟରେ ଗୋଟେ ଶବ୍ଦ ଥିଲା ବିଲୋକ୍ୟ। ବିଲୋକ୍ୟ ଅର୍ଥ ହଉଛି ଦେଖି। ସେଇଭଳି ଭାବରେ ସମାହୁୟ। ସମାହୁୟ ଶବ୍ଦର ଅର୍ଥ ହଉଛି ଡାକି। ସମ୍ପ୍ରତି ଅର୍ଥାତ୍ ବର୍ତ୍ତମାନ। ଡୟଇତୁମ ଅର୍ଥାତ୍ ଉଡେଇବାକୁ। ପୁରତଃ ଅର୍ଥ ଆଗରେ। ତତ୍ଶ୍ରୁତ୍ୱା ଅର୍ଥାତ୍ ତାହା ଶୁଣି। ନ୍ୟୁନତରମ ଅର୍ଥାତ୍ ଛୋଟିଆ। ବକ୍ଷସି ଅର୍ଥାତ୍ ବକ୍ଷ ଦେଶରେ ବା ଛାତି ଭାଗରେ। ଅଭିଲଲାସ ଅର୍ଥ ଇଚ୍ଛା କଲା। କ'ଣ ରହିଛି, ଏସବୁ ଶବ୍ଦର ଅର୍ଥ ଜାଣିଦେଲେ। ତ ବର୍ତ୍ତମାନ ସମୟରେ ଏଇ ଅନୁଚ୍ଛେଦଟିକୁ ବୁଝିବାକୁ ଚେଷ୍ଟା କରିବା। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀಂ ଚ ସମାହୂୟ ବର ପ୍ରାର୍ଥନାୟ ଆହ। ପୁରା ଶବ୍ଦର ଯଦି ଅର୍ଥ ଆମେ ଦେଖିବା, ପୁରା ଶବ୍ଦର ଅର୍ଥ ହଉଛି ପୂର୍ବ କାଳରେ। ପୂର୍ବ କାଳରେ ଏଇ ବ୍ରହ୍ମଦେବ କ'ଣ କରିଛନ୍ତି? ଡାକିଛନ୍ତି, ପାଞ୍ଚ ଜଣଙ୍କୁ ଡାକିଛନ୍ତି। ଫାର୍ଷ୍ଟ ହଉଛି ଆକାଶ, ଦ୍ୱିତୀୟରେ ସୂର୍ଯ୍ୟ, ତୃତୀୟରେ ବାରିଦ, ଚତୁର୍ଥରେ ପବନ ଏବଂ ପଞ୍ଚମରେ ଭୂଦେବୀ। ଏଇ ପାଞ୍ଚ ଜଣଙ୍କୁ ସମାହୂୟ ଅର୍ଥ ଡାକି ବର ପ୍ରାର୍ଥନା କରିବା ପାଇଁ କହିଛନ୍ତି। କହିଛନ୍ତି, ତମେ ଯାହା ବର ମାଗିବାର ଅଛି ମାଗ। ବୁଝିପାରୁଛନ୍ତି ସମସ୍ତେ? ଯଦି ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ହଁ ବୋଲି ଲେଖିବେ, ବୁଝିପାରୁଛନ୍ତି ବୋଲିକି। ତ ପୁରା ଶବ୍ଦର ଅର୍ଥ ଜାଣିପାରିଲେ? ପୁରା ଶବ୍ଦର ଅର୍ଥ ହେଉଛି ପୂର୍ବ କାଳରେ। ପୂର୍ବ କାଳରେ ବ୍ରହ୍ମା କ'ଣ କରିଛନ୍ତି? ସମସ୍ତଙ୍କୁ ଡାକିକି କହିଛନ୍ତି, ବର ପ୍ରାର୍ଥନା କରିବା ପାଇଁ କହିଛନ୍ତି। ତ ଆଗକୁ ଦେଖିବା କ'ଣ ଦେଇଛି ତାପରେ। ତତ୍ଶ୍ରୁତ୍ୱା ଆକାଶ ଅବଦତ୍ ପ୍ରଭୁ ମମ ସ୍ଥିତି ସର୍ବୋପରି ଭବତୁ। ତତ୍ଶ୍ରୁତ୍ୱା ଅର୍ଥାତ୍ ତାହା ଶୁଣି। ତତ୍ଶ୍ରୁତ ଶବ୍ଦର ଅର୍ଥ କ'ଣ ରହିଛି ନା ତାହା ଶୁଣି ଆକାଶ, ଇଏ ହେଉଛନ୍ତି ଆକାଶ ଦେବ। ଆକାଶ ଦେବ କ'ଣ କହୁଛନ୍ତି ନା ମମ ସ୍ଥିତି ସର୍ବୋପରି ଭବତୁ। ମମ ସ୍ଥିତି ଅର୍ଥାତ୍ ମୋର ଯୋଉ ସ୍ଥିତି ରହିଛି, ତାହା କ'ଣ ରହୁ ନା ସର୍ବୋପରି, ସବୁଠାରୁ ଉପରେ ରହୁ। ତତ୍ଶ୍ରୁତ୍ୱା ତତଃ ସୂର୍ଯ୍ୟ ଆକାଶം ନ୍ୟୁନତରಂ କର୍ତ୍ତୁം ତସ୍ୟ ବକ୍ଷସେ ବିଚରଣାର୍ଥମ ଅଭିଲଲାସ। ତ ଇଏ ହେଉଛନ୍ତି ସୂର୍ଯ୍ୟଦେବ, ଦେଖିପାରୁଥିବା ସମସ୍ତେ। ସୂର୍ଯ୍ୟଦେବ କ'ଣ କରୁଛନ୍ତି? ଆକାଶକୁ ନ୍ୟୁନତର କରିବାକୁ। ନ୍ୟୁନତର ଅର୍ଥ ପୂର୍ବରୁ କହିଥିଲି। ନ୍ୟୁନତର ଅର୍ଥ କ'ଣ ନା ନ୍ୟୁନତର ଅର୍ଥ ହଉଛି ଛୋଟିଆ। ନ୍ୟୁନତର ଅର୍ଥ ହଉଛି ଛୋଟିଆ। ଆକାଶକୁ ଛୋଟିଆ କରିବା ପାଇଁ ତସ୍ୟ ବକ୍ଷସୀ, ବକ୍ଷସୀ ଅର୍ଥ ହଉଛି ଛାତିର ଭାଗରେ, ବିଚରଣାର୍ଥମ ବୁଲିବା ପାଇଁ, ଅଭିଲଲାସ ଅର୍ଥ ଇଚ୍ଛା କରିଛନ୍ତି। ବୁଝିପାରୁଥିବା ସମସ୍ତେ କ'ଣ କହିଛି? ପ୍ରାରମ୍ଭିକ ସମୟରେ ଆକାଶ ଦେବ କ'ଣ କହିଛନ୍ତି? ଆକାଶ କହୁଛନ୍ତି ଯେ ପ୍ରଭୁ, ପ୍ରଭୁ ଅର୍ଥ ଏଇଠି କାହାକୁ ସମ୍ବୋଧନ କରିଛନ୍ତି ନା ବ୍ରହ୍ମାଙ୍କୁ। ବ୍ରହ୍ମାଙ୍କୁ ସମ୍ବୋଧନ କରି କହୁଛନ୍ତି, ପ୍ରଭୁ, ମୋର ସ୍ଥିତି ସବୁଠାରୁ ଉପରେ ରହୁ। ତ ଏହା ଶୁଣିକି ପରବର୍ତ୍ତୀ ବର ମାଗିବାର ଥିଲା ସୂର୍ଯ୍ୟଦେବଙ୍କର। ତ ତାହାପରେ ସୂର୍ଯ୍ୟଦେବ କ'ଣ କରୁଛନ୍ତି ନା ଆକାଶକୁ ଛୋଟିଆ କରିବା ପାଇଁ, ଆକାଶର ବକ୍ଷ ଦେଶରେ ବିଚରଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ତ ଭଗବାନ ଉଭୟଙ୍କର ବର ମନସ୍କାମନା ପୂର୍ଣ୍ଣ କଲେ। ତାପରେ କାହା ପାରି ଆସୁଛି ନା ତାପରେ ଆସୁଛନ୍ତି ବାରିଦ। ବାରିଦ ଅର୍ଥ ଜାଣିଥିବେ ଆମେ ସମସ୍ତେ, ମେଘ। ଏଇଠି ମଧ୍ୟ ଛୋଟ ଛୋଟ ମେଘ ଗୁଡାକ ଅଛି, ଦେଖିପାରୁଥିବା। ଆକାଶ ଉପରେ, ସୂର୍ଯ୍ୟ ପାଖ ନିକଟରେ ଆକାଶରେ କିଛି ଛୋଟ ଛୋଟ ମେଘ ଖଣ୍ଡ ଗୁଡିକ ଅଛି। ବାରିଦ ଅପି, ସନ୍ଧି ହେଇଛି ଏଠି, ବାରିଦହ ଯୁକ୍ତ ଅପି, ବାରିଦହ ଅପି ତତ ଅଧିକ ଭବିତୁମ ସୂର୍ଯ୍ୟ ଆଚ୍ଛାଦନ ଶକ୍ତି ଅକାମୟତ। ୟା ପରେ ମେଘ କ'ଣ କରିଛି ନା ସୂର୍ଯ୍ୟଙ୍କୁ ଘୋଡେଇବାର ଶକ୍ତି। ଦେଖିପାରୁଥିବା, ଯେତେବେଳେ ମଧ୍ୟ ମେଘ ହଉଛି, ସେଇ ସମୟରେ ସୂର୍ଯ୍ୟଙ୍କୁ କ'ଣ କରାଯାଉଛି ନା ମେଘ ଘୋଡେଇ ଦଉଛି, ଯାହାଦ୍ୱାରା କି ସୂର୍ଯ୍ୟ କିରଣ ଠିକ ରୂପରେ ପୃଥିବୀ ପୃଷ୍ଠକୁ ଆସୁନି। ତ ଏହି ବର କାମନାଟି, ଏହି ମନସ୍କାମନା କିଏ ରଖିଥିଲା ବା ଏହିପରି ବର କିଏ ମାଗିଥିଲା ନା ମେଘ। ମନେ ରହିଲା ସମସ୍ତଙ୍କର? ଫାଷ୍ଟ ଆକାଶ ମାଗିଥିଲେ ସବୁଠାରୁ ଉପରେ ରହିବା ପାଇଁ। ଆକାଶରେ ବକ୍ଷ ଦେଶରେ ବୁଲିବା ପାଇଁ ସୂର୍ଯ୍ୟଙ୍କର ଇଚ୍ଛା ଥିଲା। ତ ସୂର୍ଯ୍ୟଙ୍କୁ ପୁଣି ଥରେ ନ୍ୟୁନତର କରିବା ପାଇଁ ବା ସୂର୍ଯ୍ୟଙ୍କୁ ଛୋଟିଆ କରିବା ପାଇଁ ବାରିଦ ଅର୍ଥାତ୍ ମେଘ ବର ମାଗିଛି କ'ଣ ନା ସୂର୍ଯ୍ୟ ଆଚ୍ଛାଦନ ଶକ୍ତି, ଅର୍ଥାତ୍ ସୂର୍ଯ୍ୟଙ୍କୁ ଘୋଡେଇବାର ଶକ୍ତି। ବୁଝିପାରୁଛନ୍ତି ସମସ୍ତେ? ସୂର୍ଯ୍ୟଙ୍କୁ ଘୋଡାଇବାର ଶକ୍ତି କିଏ ମାଗିଛି ବା ସୂର୍ଯ୍ୟ ଆଚ୍ଛାଦନ ଶକ୍ତି କିଏ କାମନା କରିଛି? ସମସ୍ତେ କମେଣ୍ଟରେ ଉତ୍ତର ଲେଖିବା, ସୂର୍ଯ୍ୟଙ୍କୁ ଘୋଡାଇବା ଶକ୍ତି ବା ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାର ଶକ୍ତି କିଏ ମାଗିଥିଲା? ପରବର୍ତ୍ତୀ ସମୟ ଦେଖିବା। ତ ବାରିଦର ଯେତେବେଳେ ମାନେ ପାଳି ସରୁଛି, ତାପରେ ଆସୁଛନ୍ତି କିଏ ନା ବାୟୁଦେବ। ଦେଖିପାରୁଥିବ, ଇଏ ହେଉଛନ୍ତି ବାୟୁଦେବ ବା ପବନଦେବ ବୋଲି କୁହାଯାଏ। ପୁନଶ୍ଚ ବାୟୁ ଏତ ସର୍ବಂ ବିଲୋକ୍ୟ ବ୍ରହ୍ମାଣମ ଉକ୍ତବାନ ନାଥ ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ ସଞ୍ଜାତଃ ଅତଃ ତମ୍ ଡୟୟିତୁଁ ମେ ତାଦୃଶୀ ଶକ୍ତି ଭବତଃ କୃପୟା ଅସ୍ତୁ। ତ କ'ଣ କହୁଛି ଏଇଠି ବାୟୁ ଦେବତା? କ'ଣ କହୁଛନ୍ତି? ବାୟୁ ଦେବତା କହୁଛନ୍ତି ଯେ ଏତ ସର୍ବಂ ବିଲୋକ୍ୟ, ବାୟୁ କ'ଣ କରିଛନ୍ତି? 4 ନମ୍ବରରେ ଅଛନ୍ତି। ତ 4 ନମ୍ବର ବାୟୁ ଏ ସବୁ ଦେଖିଲେ। ଏଇ ସବୁ ଦେଖି କ'ଣ କହୁଛନ୍ତି? ବିଲୋକ୍ୟ ଅର୍ଥ ହଉଛି ଦେଖି। ଏ ସବୁ କିଛି ଦେଖିଲେ। ଆକାଶ ଇଚ୍ଛା କଲା ସବୁଠୁ ଉପରେ ରହିବା ପାଇଁ। ଆକାଶକୁ ଛୋଟିଆ କରିବା ପାଇଁ ସୂର୍ଯ୍ୟ ତା ବକ୍ଷ ଦେଶରେ ବୁଲିବାକୁ ଇଚ୍ଛା କଲେ। ସୂର୍ଯ୍ୟକୁ ଘୋଡେଇବାର ଶକ୍ତି କିଏ ମାଗିଛି ନା ବର୍ତ୍ତମାନ ସମୟରେ ମେଘ ମାଗିଛି। ତ ଏ ସବୁ ଦେଖିଲା ପରେ ସେ ବ୍ରହ୍ମାଣ ମୁକ୍ତବାନ, ଅର୍ଥାତ୍ ସେ କ'ଣ କରୁଛି? ବାୟୁ ବ୍ରହ୍ମାଙ୍କୁ କହୁଛି, ନାଥ ଅର୍ଥାତ୍ ମହାଶୟ ବା ନାଥ ଅର୍ଥ ପିତା, ସମ୍ପ୍ରତି ଅର୍ଥ ହଉଛି ବର୍ତ୍ତମାନ, ବର୍ତ୍ତମାନ ବାରିଦ ଅର୍ଥ ମେଘ, ସର୍ବଶକ୍ତିମାନ ସଞ୍ଜାତ। ବର୍ତ୍ତମାନ ସମୟରେ ମେଘ କ'ଣ ହେଇଯାଇଛି ନା ସବୁଠୁ ବଡ ଶକ୍ତିମାନ ହେଇଯାଇଛି, ଶକ୍ତିଶାଳୀ ହେଇଯାଇଛି। ସଞ୍ଜାତ ଅର୍ଥ ହୋଇଗଲା। ଅତଃ ତମ୍, ସନ୍ଧି ହେଇଛି, ଅତସ୍ତମ୍, ଅତଃ ଯୁକ୍ତ ତମ୍, ଡୟୟିତୁମ୍ ମେ ତାଦୃଶୀ ଶକ୍ତି ଭବତ କୃପୟା ଅସ୍ତୁ। ତ କ'ଣ କହୁଛି ଏଠି ନା ସଞ୍ଜାତ ଅର୍ଥ ଏଇ ପର୍ଯ୍ୟନ୍ତ ବୁଝିପାରିଥିଲେ। ସଞ୍ଜାତ ଅର୍ଥ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ମେଘ ସବୁଠୁ ଶକ୍ତିଶାଳୀ। ଅତଃ ତମ୍ ଅର୍ଥାତ୍ ଏଣୁ ତାକୁ କ'ଣ କହିଛି ନା ଡୟୟିତୁମ୍। ଡୟୟିତୁମ୍ ଅର୍ଥ ହଉଛି ଉଡାଇବାର। ଡୟୟିତୁମ୍ ଅର୍ଥ ହଉଛି ମେଘକୁ ଯେପରି ମୁଁ ଉଡେଇକି ନେଇପାରିବି, ସେଇଭଳି ଶକ୍ତି ଭବତଃ କୃପୟା ଅସ୍ତୁ, ସେଇଭଳି ଶକ୍ତି ଆପଣଙ୍କ କୃପାରୁ ମତେ ମିଳୁ। ଯେହେତୁ ବର୍ତ୍ତମାନ ସମୟରେ କ'ଣ ହେଇଛି ନା ସମସ୍ତେ ଜଣେ ଜଣଠୁ ଅଧିକ ହେବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ସମୟରେ ସବୁଠୁ ଶକ୍ତିଶାଳୀ ହେଇଛି ତ ମେଘ। ମେଘକୁ ଯେପରି ମୁଁ ଉଡେଇକି ନେଇପାରିବି, ସେଇଭଳି ମତେ ଆପଣ କ'ଣ କରନ୍ତୁ, ଗୋଟେ ଶକ୍ତି ଦିଅନ୍ତୁ। ଓଡ଼ିଆରେ ପ୍ରତ୍ୟେକ ଧାଡ଼ର ଅର୍ଥ ମଧ୍ୟ ତଳେ ଲେଖା ହେଇଛି, ଦେଖିପାରୁଥିବେ ସମସ୍ତେ। ସାରାଂଶ ଗୁଡ଼ିକ ମଧ୍ୟ ଲେଖିପାରିବେ। ଅନ୍ୟଥା ଯଦି ଏଇ ପାରାଗ୍ରାଫଟିର ଯଦି ସାରାଂଶ ଆପଣଙ୍କୁ ଦରକାର ବା ସମ୍ପୂର୍ଣ୍ଣ ପାଠଟିର ସାରାଂଶ ଦରକାର, ତ ଡିସ୍କ୍ରିପସନରେ ଅଛି ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ, ସେଠି ଯାଇକି ଜଏନ୍ ହେଇପାରିବେ। ସେଠି ଆପଣମାନଙ୍କୁ ଏ ସବୁ ଜିନିଷ ଦିଆହେଇଯିବ। ବ୍ରହ୍ମ ଏତେଷାಂ ପ୍ରାର୍ଥନାಂ ପୂରୟିତ୍ୱା ଅନ୍ତେ ଭୂଦେବୀಂ ପୃଷ୍ଟବାନ। ବ୍ରହ୍ମା କ'ଣ କରିଛନ୍ତି ନା ଏ ସମସ୍ତଙ୍କର ମନସ୍କାମନା ପୂରଣ କରିଛନ୍ତି। ଅନ୍ତେ ଅର୍ଥାତ୍ ଶେଷରେ। ଏତେ ସାମର୍ଥ୍ୟ କୋଉମାନଙ୍କର ନା ଆକାଶ, ସୂର୍ଯ୍ୟ, ମେଘ, ବାରିଦ, ବାୟୁ, ସରି, ଏଇ ଚାରି ଜଣ ଯାହାର କଣ କରୁଛନ୍ତି, ମନସ୍କାମନା ପୂରଣ କରିବା ପରେ ଶେଷରେ ଭୂଦେବୀ ଅର୍ଥାତ୍ ଭୂମିକୁ ପଚାରିଛନ୍ତି। ତ ପୃଷ୍ଠବାନ ଅର୍ଥ ପଚାରିଲେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୂଦେବୀ କିଛି କହିନଥିଲେ, ସମସ୍ତେ ନିଜ ନିଜ ମନସ୍କାମନା ମାଗିଥିଲେ। ଫାଷ୍ଟ ସୂର୍ଯ୍ୟ ମାଗିଲେ, ତାପରେ ଆସିଲେ, ସରି, ଫାଷ୍ଟ ଆକାଶ ମାଗିଲେ, ଆକାଶଙ୍କ ପରେ ସୂର୍ଯ୍ୟ ଆସିଲେ, ସୂର୍ଯ୍ୟଙ୍କ ପରେ ମେଘ ଆସିଲେ, ମେଘ ପରେ ବାୟୁ ଆସିଲେ। ତ ଏଇ ପର୍ଯ୍ୟନ୍ତ ଭୂଦେବୀ କିଛି ମାଗିନାହାନ୍ତି। ତ ଭୂଦେବୀକୁ ଏ ବର୍ତ୍ତମାନ ସମୟରେ ସେ କଣ କରୁଛନ୍ତି, କହୁଛନ୍ତି, ଦେବୀ ତବ ୟା କାମନା ଅସ୍ତି ନିଶଙ୍କ ପ୍ରକାଶୟ। ଦେବୀ, ତୁମର ଯାହା କିଛି ମଧ୍ୟ ଇଚ୍ଛା ଅଛି, ତମେ ଯାହା କିଛି ମଧ୍ୟ ଚାହୁଁଛ, ସେଇ ଜିନିଷ କଣ କର ମତେ, ନିଶଙ୍କ ଅର୍ଥାତ୍ ଶଙ୍କା ନ କରିକି ପ୍ରକାଶ କର। ଆମ ମାଗିବା ସମୟରେ ବେଳେ ବେଳେ କିଛି ଲୋକଙ୍କ ମନରେ କଣ ଥାଏ, ଟିକେ ଲାଜ ଲାଗିଥାଏ। ତ ସେଥିପାଇଁ କିଛି ଜଣ ମାଗନ୍ତିନି, କିଛି କୁହନ୍ତିନି। ଏଇଠି ବ୍ରହ୍ମା ତାଙ୍କୁ ସ୍ପଷ୍ଟ ରୂପରେ କହୁଛନ୍ତି ଯେ ତମ ମନରେ ଯଦି କିଛି ଅଛି, ଲାଜ ନ କରି ତାକୁ କଣ କର, ତୁମେ ମାଗିଦିଅ। ତ ଏଇ ସମୟରେ କଣ ହଉଛି, ଭୂଦେବୀ କଣ ମାଗୁଛନ୍ତି ତ ଦେଖିବା ଏଇଠି। ଭୂଦେବୀ ସବିନିୟମ ଉବାଚ ବିଭୋ ମମ ନାସ୍ତି ତାଦୃଶୀ କାଚିତ କାମନା ଅତଃ ଯଥା ତେ ରୋଚତେ ଭବାନ ପ୍ରୟଚ୍ଛତୁ ସ୍ୱୀକରୋମି। ତ ଭୂଦେବୀ ଅର୍ଥାତ୍ ପୃଥିବୀ କଣ କହୁଛନ୍ତି ଦେଖିପାରିବା। ସବିନୟମ ଅର୍ଥାତ୍ ବିନୟର ସହିତ, ନମ୍ରତାର ସହିତ। ନମ୍ରତା ଅର୍ଥ ବୁଝିପାରୁଥିବା। ବିଭୋ, ବିଭୋ ଅର୍ଥ ମଧ୍ୟ ତାହା ପିତା ବା ମାଲିକ, ଏଇଭଳି ଅର୍ଥକୁ ବୁଝାଉଛି। ମମ ନାସ୍ତି ତାଦୃଶୀ କାଚିତ କାମନା, ପ୍ରଭୁ ମୋର ସେଇଭଳି କିଛି ମଧ୍ୟ, ନାସ୍ତି ଅର୍ଥ ନାହିଁ, ତାଦୃଶୀ ଅର୍ଥ ସେଇପରି, କାଚିତ ଅର୍ଥ କିଛି ବି, କାମନା ଅର୍ଥ ହଉଛି ଇଚ୍ଛା। ମୋର ସେଇଭଳି କିଛି ମଧ୍ୟ ଇଚ୍ଛା ନାହିଁ। ଯେପରି ପୂର୍ବରୁ ଆକାଶ ସବୁଠୁ ଉପର ରହିବାକୁ ଇଚ୍ଛା କଲା, ସୂର୍ଯ୍ୟ ତାହା ଉପରେ ବୁଲିବାକୁ ଇଚ୍ଛା କଲା, ପରବର୍ତ୍ତୀ ସମୟରେ ସୂର୍ଯ୍ୟକୁ ମେଘ ମାଗିଥିଲା ଏବଂ ବାୟୁ ମେଘକୁ ଉଡେଇବାର ଯୋଉ ଶକ୍ତି ମାଗିଥିଲା, ସେଇଭଳି ମୋର କିଛି ମଧ୍ୟ କଣ ନାହିଁ ନା ଇଚ୍ଛା ନାହିଁ। ଅତଃ ଯଥା ତେ ରୋଚତେ ଭବାନ ପ୍ରୟଚ୍ଛତୁ ସ୍ୱୀକରୋମି। ଅତ ଅର୍ଥ ହଉଛି ଏଣୁ, ଯଥା ତେ ରୋଚତେ ଆପଣଙ୍କୁ, ତେ ଅର୍ଥ ହଉଛି ତୁମକୁ, ରୋଚତେ ଅର୍ଥ ଭଲ ଲାଗୁଛି, ଆପଣଙ୍କୁ ଯେପରି ଭଲ ଲାଗୁଛି, ପ୍ରୟଚ୍ଛତୁ ଦିଅନ୍ତୁ, ମୁଁ କଣ କରିବି ନା ସ୍ୱୀକାର କରିବି। ଏଣୁ ମୋର ସେଇଭଳି କିଛି ଇଚ୍ଛା ନାହିଁ, ଆପଣ ଯାହା ମତେ ଦେବେ ମୁଁ କଣ କରିବି, ସେ ସବୁ ଜିନିଷକୁ ଗ୍ରହଣ କରି ନେଇଯିବି ବୋଲି ଭୂଦେବୀ କହୁଛନ୍ତି। ତ ବ୍ରହ୍ମା କଣ କହୁଛନ୍ତି ସେ ବିଷୟ ପଢିବା। ତଦା ବ୍ରହ୍ମା ଅବଦତ୍ ଦେବୀ ତବୋପରି ଜୀବଜଗତ ସୃଷ୍ଟ ମୟା ଏତେ ଜୀବାଃ ସ୍ୱାର୍ଥାୟ ବିବିଧ ଉପାୟୈ ତବ ଶରୀରಂ ଖିନ୍ନಂ ଭିନ୍ନಂ ଚ କରିଷ୍ୟନ୍ତି କିମ୍ ଏତत् ସର୍ବଂ ସୋଢୁମ୍ ସମର୍ଥା ଭବିଷ୍ୟତି। ଭୂଦେବୀ ଉକ୍ତବତୀ ପ୍ରଭୁ ତବ ପ୍ରସାଦାत् ସର୍ବଶଃ ଅହಂ ସର୍ବେ ଜୀବାଃ ମେ ସନ୍ତାନାଃ ମାତୃତ୍ୱ ଭାବନୟା ପୁରତଃ କାଚିତ୍ ପୀଡ଼ା ନ ତଥା ବଳୀୟସି। ଏତत् ଶ୍ରୁତ୍वा ଆକାଶः ସଲଜ୍ଜं ଛତ୍ରରୂପେଣ ସୂର୍ଯ୍ୟः ପ୍ରଦୀପଭାବେନ ଚ ଭୂଦେବୀं ସେବତେ। ବାରିଦः स्वधाराभिः मेधिनीम् अभिसिञ्चति। वायुः अहर्निशं व्यजनं करोति। सहनशक्त्या सहनशक्त्या सर्व भूदेवी सहनशक्त्या सर्वान् अतिक्रामति। अतः वक्तुमिदं शक्यते सर्वशः सुमर्यादा भूदेवी पूजिता सदा। अहंकारं परित्याज्य सहनं तु गुणो मतः। ଏଇ ପାରାଗ୍ରାଫରେ କଣ କୁହାଯାଇଛି ଆକୁ ଭଲ ଭାବରେ ବି ବର୍ତ୍ତମାନ ସମୟରେ ବୁଝିବା। ତ କଣ କୁହାଯାଇଛି ତ ଆରମ୍ଭ କରିବା ବର୍ତ୍ତମାନ ସମୟରେ। ତ ଏଇ ପର୍ଯ୍ୟନ୍ତ ଆମେ ଦେଖିଲେ କଣ ନା ସମସ୍ତେ ନିଜ ନିଜର ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଭୂଦେବୀ କିଛି ମଧ୍ୟ ମାଗି ନଥିଲେ। ବ୍ରହ୍ମାଙ୍କୁ କହିଥିଲେ ଆପଣଙ୍କ ଯାହା ଇଚ୍ଛା ମତେ ଦିଅନ୍ତୁ। ତ ବ୍ରହ୍ମା କଣ କହୁଛନ୍ତି ସେଇ ବିଷୟ ଦେଖିବା। ତଦା ବ୍ରହ୍ମା ଅବଦତ୍ ଦେବୀ ତବୋପରି ଜୀବଜଗତ ସୃଷ୍ଟ ମୟା। ଦେବୀ ଅର୍ଥ ହଉଛି ତାଙ୍କୁ ସମ୍ବୋଧନ କରିଛନ୍ତି, ତବ ଉପରି ଅର୍ଥାତ୍ ତୁମ ଉପରେ, ଜୀବଜଗତ ସୃଷ୍ଟ ମୟା, ଜୀବଜଗତକୁ ମୁଁ କଣ କରିବି ନା ସୃଷ୍ଟି କରିବି। ଦେବୀ ବର୍ତ୍ତମାନ ସମୟରେ ମୁଁ କଣ କରିବି, ତୁମ ଉପରେ ଜୀବଜଗତକୁ ସୃଷ୍ଟି କରିବି। ଏତେ ଜୀବାଃ ସ୍ୱାର୍ଥାୟ ବିବିଧୈ ଉପାୟୈ, ଏଠି ଦେଖିପାରୁଥିବା ସନ୍ଧି ହେଇଛି ଶବ୍ଦଟି, ବିବିଧୈ ଉପାୟୈ, ବିବିଧ ଉପାୟୈ ତବ ଶରୀରಂ ଖିନ୍ନಂ ଭିନ୍ନಂ ଚ କରିଷ୍ୟନ୍ତି। କିମ୍ ତ୍ୱମ୍ ଏତତ୍ ସର୍ବଂ ସୋଢୁମ୍ ସମର୍ଥ ଭବିଷ୍ୟତି। ତ କଣ କହୁଛନ୍ତି ବ୍ରହ୍ମା ଏଠି ଦେଖିବା। ତା ବ୍ରହ୍ମା କହୁଛନ୍ତି ମୁଁ ତୁମ ଉପରେ କଣ କରିବି ନା ଜୀବଜଗତ ସୃଷ୍ଟି କରିବି। ଏତେ ଜୀବାହା, ଏହି ଜୀବମାନେ, ସ୍ୱାର୍ଥାୟ ସ୍ୱାର୍ଥ ନିମନ୍ତେ, ବିବିଧ ଉପାୟ ବିଭିନ୍ନ ଉପାୟରେ, ତବ ଶରୀର ତୁମର ଶରୀରକୁ, ଖିନ୍ନ ଭିନ୍ନ କରିବେ। ଏଇ ଜୀବମାନେ କଣ କରିବେ ନା ବିଭିନ୍ନ ଉପାୟରେ ତୁମ ଶରୀରକୁ ଖଣ୍ଡ ଖଣ୍ଡ କରିବେ। କିମ୍ ତ୍ୱମ୍ ଏତତ୍ ସର୍ବଂ ସୋଢୁମ୍ ସମର୍ଥ ଭବିଷ୍ୟତି, କଣ ତୁମେ ଏଇ ସବୁ ସହିବାକୁ ସମର୍ଥ ହେଇପାରିବ କି? ବୁଝିପାରୁଛନ୍ତି ବ୍ରହ୍ମା ଏଠି କଣ ଦେଇଛନ୍ତି? ଭୂଦେବୀ ଯେହେତୁ କିଛି ମଧ୍ୟ ବର ମାଗି ନାହାନ୍ତି, ତ ସେଇଥିପାଇଁ ବ୍ରହ୍ମା ଭୂଦେବୀଙ୍କୁ ଦେଇକି କହୁଛନ୍ତି ଯେ ମୁଁ ତୁମ ଉପରେ କଣ କରିବି ନା ଜୀବଜଗତ ସୃଷ୍ଟି କରିବି, ଆଉ ଏହି ଜୀବଜଗତ ବିଭିନ୍ନ ଉପାୟରେ ନିଜ ସ୍ୱାର୍ଥ ପାଇଁ ତମକୁ କଣ କରିବ ନା ଖଣ୍ଡ ବିଖଣ୍ଡିତ କରିବ, ଖିନ୍ନ ଭିନ୍ନ କରିବ। ତମେ ଏସବୁ ସମ୍ଭାଳିବାକୁ ସମର୍ଥ କି? ସୋଢୁମ ଅର୍ଥ ହଉଛି ସମ୍ଭାଳିବାକୁ। ତୁମେ ଏସବୁ ସମ୍ଭାଳି ସହନ କରିବାକୁ ସକ୍ଷମ କି? ତ ପ୍ରତ୍ୟୁତ୍ତରେ ଭୂଦେବୀ କଣ କହୁଛନ୍ତି ଦେଖିବା। ଭୂଦେବୀ ଉକ୍ତବତୀ ପିତଃ ତବ ପ୍ରସାଦା ସର୍ବଶଃ ଅହಂ ସର୍ବେ ଜୀବାଃ ମେ ସନ୍ତାନାଃ ମାତୃତ୍ୱ ଭାବନାୟାଃ ପୁରତଃ କାଚିତ୍ ପୀଡ଼ା ନ ତଥା ବଲିୟସି। ତ ଭୂଦେବୀ ଏଇଠି କଣ କହୁଛନ୍ତି? ପିତ ଅର୍ଥାତ୍ ବାପା, ତବ ପ୍ରସାଦାତ, ପ୍ରସାଦ ଅର୍ଥ ଆଶୀର୍ବାଦରୁ, ସର୍ବଶଃ ଅହಂ ମୁଁ କଣ ଅଟେ? ସର୍ବଶଃ ଅଟେ। ସର୍ବେ ଜୀବାଃ ମେ ସନ୍ତାନାଃ ସମସ୍ତ ଜୀବ କଣ ଅଟନ୍ତି ନା ମୋର ସନ୍ତାନ ଅଟନ୍ତି। ମାତୃତ୍ୱ ଭାବନାୟାଃ ପୁରତଃ କାଚିତ୍ ପୀଡ଼ା ନ ତଥା ବଲିୟସି। ଆଉ ମାତୃତ୍ୱ ଭାବନା ଆଗରେ କୌଣସି ପୀଡ଼ା ମଧ୍ୟ କଷ୍ଟଦାୟକ ନୁହେଁ। ସ୍ପଷ୍ଟ କରାଇ ଦଉଛନ୍ତି ଏଇଠି କଣ ନା ଭୂଦେବୀ କହୁଛନ୍ତି ଯେ ପିତା ଆପଣଙ୍କ ଆଶୀର୍ବାଦରୁ ମୁଁ ସର୍ବସହା ଅଟେ, ଏଣୁ ଏଇ ସମସ୍ତ ଜୀବ ମଧ୍ୟ ମୋର କଣ ଅଟନ୍ତି ନା ସନ୍ତାନ ସଦୃଶ ଅଟନ୍ତି। ଆଉ ମା ମାତୃତ୍ୱ ଭାବନା ଆଗରେ ଏଇ ପୀଡ଼ା କଣ ନୁହେଁ? କିଛି ମଧ୍ୟ ନୁହେଁ। ତ ଏହାପରେ କଣ ହଉଛି? ଏତଶ୍ରୁତ୍ୱା ଆକାଶ ଛତ୍ର ରୂପେଣ। ଏତଶ୍ରୁତ୍ୱା ଅର୍ଥ ହଉଛି ଯେତେବେଳେ ଏହିଭଳି ଗୋଟିଏ ମତ ଭୂଦେବୀ ଦେଇଛନ୍ତି, ତ ଭୂଦେବୀଙ୍କର ଏହିଭଳି ମତକୁ ଶୁଣି ଆକାଶ ସଲଜ୍ଜମ ଛତ୍ର ରୂପେଣ, ଆକାଶ କଣ କରିଛି? ଲଜ୍ଜିତ ହେଇକି ଛତା ରୂପରେ, ଛତ୍ର ରୂପେଣ ଅର୍ଥ ଛତା ରୂପରେ, ସୂର୍ଯ୍ୟ ପ୍ରଦୀପ ଭାବେନ ଚ ଭୂଦେବୀಂ ସେବତେ। ସୂର୍ଯ୍ୟ କଣ କରିଛନ୍ତି? ପ୍ରଦୀପ ଅର୍ଥାତ୍ ଦୀପ, ପ୍ରଦୀପ ଅର୍ଥ ଜାଣିପାରୁଥିବା ଦୀପ ଭାବରେ ଭୂଦେବୀಂ ସେବତେ, ଭୂଦେବୀ କଣ କରୁଛନ୍ତି ନା ସେବା କରୁଛନ୍ତି। ବୁଝିପାରିଲେ ଏଠି କଣ କହିଛି ନା ଯେତେବେଳେ ଭୂଦେବୀ ଏଇଭଳି କହିଥିଲେ ଯେ ଏଇ ସମସ୍ତ ଜୀବ ମୋର ସନ୍ତାନ ଅଟନ୍ତି, ମୁଁ ସେଇ କଷ୍ଟକୁ ସହନ କରିବି ବୋଲିକି, ସେଇ ସମୟରେ ଆକାଶ ସମ୍ପୂର୍ଣ୍ଣ ରୂପରେ ଲଜ୍ଜିତ ହେଇଯାଇଛି ଏବଂ ସେ କଣ କରିଛି ନା ଛତା ରୂପରେ ପୃଥିବୀର ସେବା କରୁଛି। ଏବେ ମଧ୍ୟ ଆମେ ଦେଖିପାରୁଥିବା ଯଦି ପୃଥିବୀର ଯଦି କିଏ ଛତା ଅଛି ବା ପୃଥିବୀର ଯଦି କିଏ ଢାଙ୍କୁଣୀ ଅଛି ତାହେଲେ ସେ ହଉଛି ଆକାଶ। ଏବଂ ପୃଥିବୀକୁ ଯଦି କିଏ ଫ୍ରି ଅଫ୍ କଷ୍ଟରେ ବିନା ପଇସାରେ ଯଦି ସଦା ସର୍ବଦା କଣ କରୁଛି ନା ଆଲୋକ ଯୋଗାଉଛି ତାହେଲେ ସିଏ ହଉଛି ସୂର୍ଯ୍ୟ। ନିଃସନ୍ଦେହ ଏଇଠି ଘରେ ଆମେ ଲାଇଟ୍ ଲଗାଉଛନ୍ତି, କିନ୍ତୁ ଘର ବାହାରକୁ ଗଲେ ଆମକୁ ଲାଇଟ୍ ଦରକାର ପଡୁନି। ତେଣୁ ଆମକୁ ଫ୍ରି ଅଫ୍ କଷ୍ଟ ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ମାଗଣା ଯଦି କିଏ ଆମକୁ ଦୀପ ଆଲୋକ ଯୋଗାଉଛି ତାହେଲେ ସିଏ ହଉଛନ୍ତି ସୂର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ସମୟରେ କଣ ଦେଇଛି। ଏହାପରେ ମେଘ କଣ କରୁଛି? ବାରିଦହ ସ୍ୱଧାରାଭିଃ ମେଦିନୀମ୍ ଅଭିସିଞ୍ଚତି। ବାରିଦ କଣ କରିଛି? ନିଜ ଧାରା ଦ୍ୱାରା, ସ୍ୱଧାରା ଅର୍ଥ ହଉଛି ନିଜର ଧାରା ଦ୍ୱାରା, ମେଦିନୀମ୍ ଅର୍ଥାତ୍ ପୃଥିବୀକୁ ଅଭିସିଞ୍ଚତି। ଅଭିସିଞ୍ଚତି ଅର୍ଥ ହଉଛି ଛିଞ୍ଚୁଛି। ଯେତେବେଳେ ମେଘ କଣ କରୁଛି ଏଇ ସବୁ ଜିନିଷ ଦେଖିଲା, ସୂର୍ଯ୍ୟ ମଧ୍ୟ କଣ କରୁଛନ୍ତି? ଲଜ୍ଜିତ ହେଇଯାଇଛନ୍ତି। ପୃଥିବୀକୁ ଆକା ଛତା ରୂପରେ ସେବା କଲେ, ସୂର୍ଯ୍ୟ ଦୀପ ରୂପରେ କାମ କଲେ। ସେଇ ସମୟରେ ମେଘ କଣ କରିଛି ନା ନିଜର ଧାରା ଦ୍ୱାରା ପୃଥିବୀକୁ ଜଳ ଯୋଗାଇଲା। ବାୟୁ ଅହର୍ନିଶମ ବ୍ୟଜନମ କରୋତି। ଏହାପରେ କଣ କରୁଛି? ବାୟୁର କାମ କଣ ହେଇଛି ନା ଦିନ ରାତି ସେ କଣ କରୁଛି ଏଠି ବ୍ୟଜନମ ଅର୍ଥ ପଙ୍ଖା, ପଙ୍ଖା ଭଳି ଏଠି ଆସି ବାୟୁ କାମ କରୁଛି। ଦିନ ରାତି ଧରିତ୍ରୀକୁ ପ୍ରାଣବାୟୁ ଯୋଗାଉଛି। ଏବଂ ସହନ ଶକ୍ତିଆ ଭୂଦେବୀ ସର୍ବାନ ଅତିକ୍ରାମ୍ୟତି। ଏହିପରି ଭାବରେ ନିଜର ସହନ ଶକ୍ତି ଦ୍ୱାରା ଭୂଦେବୀ କଣ କରୁଛି? ସମସ୍ତଙ୍କୁ ଅତିକ୍ରମ କରିକି ଚାଲିଗଲା। ବୁଝିପାରିଲେ ସମସ୍ତେ ଏଠି କଣ ଦେଇଛି? ବାରିଦ କଣ କରିଛି? ପ୍ରାରମ୍ଭିକ ସମୟରେ ଆକାଶ ଭୂଦେବୀକୁ ଛତା ରୂପରେ ବି ସହାୟତା କଲା, ସୂର୍ଯ୍ୟ ଦୀପ ରୂପରେ, ଏବଂ ତାପରେ ମେଘ କଣ କରିଛି ନା ନିଜର ଧାରା ମାଧ୍ୟମରେ ପୃଥିବୀକୁ ଜଳ ଯୋଗାଇଲା। ବାୟୁ କଣ କରିଛି ନା ଦିନ ରାତି ପୃଥିବୀକୁ ପ୍ରାଣବାୟୁ ଯୋଗାଇଲା। ଆଉ ଏହିପରି ଭାବରେ ଏହିପରି ନିଜର ସହନ ଶକ୍ତି ଦ୍ୱାରା ପୃଥିବୀ କଣ ହେଇଛି? ସମସ୍ତଙ୍କଠୁ ଉପରକୁ ପଳେଇଲା। ଉପରକୁ ଚାଲିଗଲା ଅର୍ଥ ହଉଛି ଶ୍ରେଷ୍ଠ ହେଇଗଲା। ତ ପରବର୍ତ୍ତୀ ସମୟରେ ଦେଖିବା କଣ ହେଇଛି। ଏଣୁ ଆମେ କଣ କହିପାରିବା? ଅତଃ ବକ୍ତୁମ୍ ଶକ୍ୟତେ। ଏଣୁ ଆମେ ମାନେ ଗୋଟେ କଥା ଏଠି କହିପାରିବା, କଣ କହିପାରିବା ନା ସର୍ବସହା ସୁମର୍ୟାଦା ଭୂଦେବୀ ପୂଜିତା ସଦା ଅହଙ୍କାରಂ ପରିତ୍ୟାଜ୍ୟ ସହନಂ ତୁ ଗୁଣୋ ମତ। ନା ମୋର ମତ ଅଟେ, ଏଠି କଣ କୁହାଯାଇଛି ନା ମୋର ମତ ଗୋଟେ କଣ ଅଟେ ନା ଯଦି ଆମେ ଅହଙ୍କାରಂ ପରିତ୍ୟାଜ୍ୟ, ଅହଙ୍କାରକୁ ଛାଡି, ପରିତ୍ୟାଜ୍ୟ ଅର୍ଥ ଛାଡି, ସହନମ ତୁ ଗୁଣ, ଯଦି ସହନ ଶକ୍ତିକୁ ଆମେ କଣ କରୁଛନ୍ତି ଗ୍ରହଣ କରୁଛନ୍ତି, ତାହେଲେ ଆମେ ସବୁ ଜାଗାରେ କଣ ହେଇପାରିବା? ପୂଜିତ ହେଇପାରିବା। ଯେପରିକି ଭୂଦେବୀ ସର୍ବସହା ଅଟେ, ସୁମର୍ଯ୍ୟାଦା ଅଟେ, ଏଣୁ ସବୁଠାରେ ସେ କଣ କରୁଛି? ବର୍ତ୍ତମାନ ସମୟରେ ପୂଜା ପାଉଛି। ତ ଇଏ ଥିଲା ପାଠର ସାରାଂଶ। ସର୍ଟକଟରେ ପୁଣି ଥରେ ଥରେ କହିଦଉଛି, ଶୁଣିକି ଦବା ନା ଥରେ ବ୍ରହ୍ମା 5 ଜଣଙ୍କୁ ଡାକିଛନ୍ତି, ଆକାଶ, ସୂର୍ଯ୍ୟ, ବାୟୁ, ମେଘ ଏବଂ ଭୂଦେବୀ। ଏମାନଙ୍କୁ ବର ପ୍ରାର୍ଥନା କରିବା ପାଇଁ କହିଛନ୍ତି। ପ୍ରାରମ୍ଭିକ ସମୟରେ ବର ମାଗିଛନ୍ତି ଆକାଶ ସବୁଠୁ ଉପରେ ରହିବେ ବୋଲିକି। ଆକାଶକୁ ଛୋଟିଆ କରିବା ପାଇଁ ସୂର୍ଯ୍ୟ ତାଙ୍କ ଉପରେ ବକ୍ଷ ଦେଶରେ ବୁଲିବା ପାଇଁ ଇଚ୍ଛା କରିଛନ୍ତି। ସୂର୍ଯ୍ୟଙ୍କୁ ଛୋଟିଆ ଦେଖିବା ପାଇଁ ମେଘ ତାଙ୍କୁ ଘୋଡ଼େଇବା ଶକ୍ତି ମାଗିଲେ। ମେଘକୁ ଛୋଟିଆ କରିବା ପାଇଁ ବାୟୁ କଣ କରିଛି ନା ମେଘକୁ ଉଡେଇ ନେବାକୁ ଶକ୍ତି ମାଗିଛି। ଏଇ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପରେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରି ଶେଷରେ ବ୍ରହ୍ମା ଭୂଦେବୀ ପଚାରିଲେ, ତମକୁ ତମର ଯାହା ଇଚ୍ଛା ଅଛି ମାଗ। ତ ଭୂଦେବୀ କହୁଛନ୍ତି, ମୋର କିଛି ମଧ୍ୟ ଇଚ୍ଛା ନାହିଁ। ପରବର୍ତ୍ତୀ ସମୟରେ ବ୍ରହ୍ମା କ'ଣ କରୁଛନ୍ତି? ଭୂଦେବୀକି ଦଉଛନ୍ତି ବର। କ'ଣ ନା, ମୁଁ ତୁମ ଉପରେ ଜୀବଜଗତ ସୃଷ୍ଟି କରିବି, ସେଇ ଜୀବମାନେ ତମକୁ ବିଭିନ୍ନ ସମୟରେ ତମକୁ କଷ୍ଟ ଦେବେ, ତମେ ସହିବାକୁ ସକ୍ଷମ କି? ତ ଭୂଦେବୀ ସେଇ କଷ୍ଟକୁ କ'ଣ ହଁ ସ୍ୱୀକାର କରିଛନ୍ତି, ନିଜ ସନ୍ତାନ ବୋଲି କହିକି ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ସେହି ଆକାଶ ସୂର୍ଯ୍ୟକୁ, ପୃଥିବୀକୁ ଛତା ରୂପରେ ସହାୟତା କଲା ବା ସେବା କଲା, ସୂର୍ଯ୍ୟ ଦୀପ ରୂପରେ ସେବା କଲେ, ମେଘ ନିଜ ଧାରା ଦ୍ୱାରା ପୃଥିବୀକୁ ଜଳ ଯୋଗାଇଲା ଏବଂ ଅନ୍ତିମ ଶେଷ କ୍ଷଣରେ ଆସୁଛି ବାୟୁ ଦିନ ରାତି ପୃଥିବୀକୁ ପ୍ରାଣବାୟୁ ଯୋଗାଇଲା। ଏହିପରି ଭାବରେ ସମସ୍ତଙ୍କୁ ସହନ ଶକ୍ତି ଦ୍ୱାରା ପୃଥିବୀ ସମସ୍ତଙ୍କୁ ଅତିକ୍ରମ କରିକି ଆଗକୁ ପଳେଇଲା। ଏବେ ଅଭ୍ୟାସ ଦେଖିବା। ବ୍ରହ୍ମା କାନ୍ ଆହୁୟ ବର ପ୍ରାର୍ଥନାୟ ଆହ? ଆହୁୟ ଅର୍ଥ ଡାକି। ବ୍ରହ୍ମା କାହାକୁ କାହାକୁ ଡାକି ବର ପ୍ରାର୍ଥନା କରିବା ପାଇଁ କହିଲେ? ତ ଏହାର ଉତ୍ତର ହଉଛି ବ୍ରହ୍ମା ଆକାଶ, ସୂର୍ଯ୍ୟ, ତାପରେ ମେଘ, ବାୟୁ ଏବଂ ଭୂଦେବୀ, ଏମାନଙ୍କୁ ଡାକି ବର ପ୍ରାର୍ଥନା କରିବାକୁ କହିଲେ। ଆକାଶ କିମ ଅୟାଚତ? ଆକାଶ କଣ ଇଚ୍ଛା କରିଥିଲା ନା, ଆକାଶ କହିଥିଲା, ପ୍ରଭୁ, ମୋର ସ୍ଥିତି ସବୁଠାରୁ ଉପରେ ରହୁ। ଏ ଅଭ୍ୟାସଟିର ଯଦି ଆପଣଙ୍କୁ ପିଡିଏଫ୍ ଦରକାର, ଆପଣଙ୍କ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଅଛି ହ୍ୱାଟ୍ସଆପ୍ର, ସେଠି ଆପଣମାନେ ଯାଇକି ଜଏନ୍ ହେଇପାରିବେ। ବାୟୁ କିମ୍ ପ୍ରାର୍ଥିତବାନ? ବାୟୁ କଣ ପ୍ରାର୍ଥନା କଲା ନା, ବାୟୁ ପ୍ରାର୍ଥନା କଲା, ପ୍ରଭୁ, ମେଘକୁ ଉଡେଇବାର ଶକ୍ତି ମୋତେ ଆପଣ ପ୍ରଦାନ କରନ୍ତୁ। ବାରିଦସ୍ୟ କା କାମନା ଆସୀତ? ବାରିଦ ଅର୍ଥ ହଉଛି ମେଘ। ମେଘର ଇଚ୍ଛା କଣ ଥିଲା? ମେଘର ଇଚ୍ଛା ଥିଲା ବା ମେଘ ବାରିଦସ୍ୟ କାମନା ଆସୀତ ସୂର୍ଯ୍ୟଙ୍କୁ ଘୋଡାଇବାର ଶକ୍ତି। ମେଘ କଣ ଇଚ୍ଛା କରିଛି ନା, ସୂର୍ଯ୍ୟଙ୍କୁ ଘୋଡାଇବାର ଶକ୍ତି କାମନା କରିଛି। 2 ନମ୍ବର ଉତ୍ତର ଏଇଠି ରହିଯାଇଛି। ଆକାଶସ୍ୟ ବକ୍ଷସି ବିଚରଣାର୍ଥମ କହ ଅଭିଲାଷ? ଆକାଶର ବକ୍ଷ ଦେଶରେ ବିଚରଣ କରିବା ପାଇଁ କିଏ ଇଚ୍ଛା କଲା ନା, ସିଏ ହଉଛି ଉତ୍ତର ହଉଛି ସୂର୍ଯ୍ୟ। ସୂର୍ଯ୍ୟ ଆଚ୍ଛାଦନ ଶକ୍ତି କହ କାମୟତ? ସୂର୍ଯ୍ୟଙ୍କୁ ଘୋଡାଇବା ଶକ୍ତି କିଏ ମାଗିଥିଲା ନା, ସିଏ ହଉଛି ବାରିଦ। ବାୟୁ ମତେ ନ କହ ସର୍ବଶକ୍ତିମାନ ସଞ୍ଜାତ? ବାୟୁର ମତ ଅନୁସାରେ ସର୍ବଶକ୍ତିମାନ କିଏ ନା, ସିଏ ହଉଛି ବାରିଦ। ବ୍ରହ୍ମାଣ କୁତ୍ର ଜୀବ ଜଗତ ସୃଷ୍ଟ? ବ୍ରହ୍ମା କୋଉଠି ଜୀବ ଜଗତ ସୃଷ୍ଟି କରିଥିଲେ? ଭୂଦେବୀରେ। ଛତ୍ର ରୂପେଣ କହ ସେବତେ? ଛତା ରୂପରେ କିଏ ସେବା କରୁଛି? ଉତ୍ତର ହଉଛି ଆକାଶ। ଇଏ କିଛି ଅଭ୍ୟାସର ପ୍ରଶ୍ନ ଉତ୍ତର ଥିଲା। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡୁଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ଏଇଠି ନମ୍ବର ଆପଣମାନଙ୍କ ପାଇଁ ରହିଛି। ଏ ନମ୍ବର ଆପଣ ହ୍ୱାଟ୍ସଆପ୍ କରିକି ନିଜ ଡାଉଟ୍କୁ କ୍ଲିୟର କରିପାରିବେ। ତ ଇଏ ରହିଲା ଆପଣମାନଙ୍କ ନମ୍ବର। ଏଇ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବେ ଏବଂ ସେଠୁ ଆପଣ ସବୁ କିଛି ପିଡିଏଫ୍ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତ ରହୁଛି, ପୁଣି ଥରେ ଆଗାମୀ ନୂଆ ପାଠରେ ମିଶିବା। ଧନ୍ୟବାଦ।